Hi, welcome to my mini vlog. ଆଜି ଆମେ ଗୋଟେ ଭଲ ରେସିପି ପ୍ରସ୍ତୁତି କରୁଛେ। କ'ଣ? ମଟର ମଟର ସୁପ୍। ଚାଲନ୍ତୁ, ମୁଁ ଦେଖାଉଛି ମଟର ସୁପ୍ର ପ୍ରସ୍ତୁତି କେମିତି କରାଯାଏ, କେମିତି ତିଆରି କରାଯାଏ। ଆମର ଏଠି ସିଝେଇ ରଖିଦେଇଛେ ମଟର ଆଉ ଆଳୁ। ସିଝା ସରିଯାଇଛି ଏଠି। ଏ ଦେଖନ୍ତୁ, ପୁରା ସିଝି ପୁରା ଆଣ ହେଇଯାଇଛି। ଆଉ ଏଠି କଟା କାକୁଡ଼ି, ଏଠି କଟା ଟମାଟୋ, ଏଠି ଧନିଆ ପତ୍ର, ଏଠି ପିଆଜ, ଏଠି ଚାଟ୍ ମସଲା, ଏଠି ଖଟା ପାଣି ଆଉ ଏଠି ଲଙ୍କା। ଏଇ ଲଙ୍କାଟା ପକେଇ ଦେଇଛି, ଏଇ ଲଙ୍କା। ଚାଲନ୍ତୁ, କେମିତି ତିଆରି ହୁଏ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ସେ ଯେହେତୁ ଆମ ଘରର କେହି ଲଙ୍କା ଖାଇବେନି, ଖାସ୍ ଖାଲି ମୁଁ ଖାଏ, ଆଉ କେହି ଖାଆନ୍ତିନି। ମୋ ଭାଉଜ ଖାଏନି, ମୋ ବଡ଼ ମା ଖାଆନ୍ତିନି। ଆମ ଘରର ଆଉ ଗୋଟେ ତ ଚୁଇଁ ଅଛି, ଦେଖନ୍ତୁ, ସେ ବଇଛି, ଜଗି ବଇଛି, ଖାଇ ହେଉନି, ଗୋଟେ ଜଗି ବଇଛି। ସେ ଖାଆନ୍ତିନି ଲଙ୍କା ସବୁ, ମୁଇଁ ଖାଏ ବୋଲିକି। ତାପରେ ଆମେ ଦେବା କଟା କାକୁଡ଼ି ସମସ୍ତଙ୍କର, ଟମାଟୋ। ଆପଣ କହୁଥିବେ, ଟମାଟୋ କ'ଣ ଏତେ କମ୍? ଟମାଟୋ ରେଟ୍ ଯେ ରହିଲାଣି, କିଏ ଆଣିକି ଖାଇବେ ଏତେ ଟମାଟୋ? ପିଆଜ ବି ଆମର ଏତେ ଖାଆନ୍ତିନି, ବହୁତ ରାଗ ବୋଲିକି। ତାପରେ ଦେବା ଖଟା ପାଣି। ତାପରେ ଦେବା ଚାଟ୍ ମସଲା। ହେଇଗଲା ଆମର ଗରମ ଗରମ ସୁପ୍, ମଟର ସୁପ୍। ସୁନା, ଖାଇଲୁ ଦେଖା, ଟେଷ୍ଟ କଲୁ, କେମିତି ଲାଗୁଛି? ମୋବାଇଲ କ'ଣ ନେଇ କହିବୁ କେମିତି ହେଇଛି? ବଢିଆ ହେଇଛି। କେମିତି? ଆପଣ ଥରେ ଘରେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ମଟର ସୁପ୍ ଥରେ ପିଇଲେ ବି ବହୁତ ସୁନ୍ଦର ଲାଗିବ। ଯେହେତୁ ଆମେ ପୁରୀ ତ ଯାଇପାରିବାନି, ଏଇଠି ଘରେ ବନେଇ, ପୁରୀ ଷ୍ଟାଇଲ୍ରେ ବନେଇ ଖାଇବା। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ଆଉ କିଛି କଥାରେ ଯଦି ଏପଟ ସେପଟ ଥିବ, କମେଣ୍ଟ କରି ନିହାତି ଜଣେଇବେ।